ଆସ ପତ୍ରକୋବି ତରକାରୀର ପ୍ରସ୍ତୁତି ଆରମ୍ଭ କରିବା। ପ୍ରତିରକ୍ଷା କ୍ଷେତ୍ରର ପ୍ରତିରକ୍ଷା ବାହିନୀକୁ ସହାୟତା ଏବଂ ଶକ୍ତିଶାଳୀ ଏକ ରେକର୍ଡ ପ୍ରଯୁକ୍ତିବିଦ୍ୟା ଯୋଡ଼ିବା ବର୍ତ୍ତମାନ ଅସ୍ଥିର ବିଶ୍ୱ ପରିସ୍ଥିତି ବିଶେଷ ଏହା ଭାରତର ଆଧୁନିକ ଟେକ୍ ୱାର୍କର ବା ପ୍ରଯୁକ୍ତିଗତ ଭାରତର ସମ୍ପତ୍ତିର ଏକ ଅଂଶ ଭାରତୀୟ ଉତ୍ପାଦକମାନଙ୍କୁ ସେମାନଙ୍କ ବଜାର ଶେଷ ଦାସଙ୍କ ତଦନ୍ତ କମିଶନଙ୍କ ରିପୋର୍ଟ ଯେତେ ମହାନ୍ତି ଆମ କାର୍ଯ୍ୟ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ ରହିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଶେଷ କରାଯାଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ରତ୍ନ ଗଣତି ଉପରେ ସେଥିରେ ସାମିଲ ହେବେ ଅନ୍ୟ କମିଟି ଯେଉଁ ରହିଛି ରତ୍ନଭଣ୍ଡାର କମିଟି ଗଠନ କରାଯାଇଛି ସେ କମିଟି ବ୍ୟତୀତ ବିଜେର ଅଧିକାରୀଙ୍କୁ ପଠାଯାଇଛନ୍ତି ଏବଂ ଦୁଇ ଜଣ ଅଧିକାରୀ ମଧ୍ୟ ରତ୍ନଭଣ୍ଡାର ଗଣତିରେ ସାମିଲ ହେବେ ତ ସମସ୍ତ ନଜର ରହିଛି ଓଡ଼ିଶା ଲୋକଙ୍କ ଅକ୍ସିଜେନ ମାଟିପାତ୍ର ପୁନଃ ବ୍ୟବହାର ଉପକରଣ